ସାଙ୍ଗମାନେ ଦେଖନ୍ତୁ, ଏଠି କାଲି ମାଛ ରନ୍ଧା ହେଇଥିଲା, ଆଜି ପୁଣି ଆଉ ଥରେ ତାକୁ ରନ୍ଧା ହେଉଛୁ। ଏ ମାଛ ଗୁଡ଼ା ଏଇନା ସବୁ ଝୋଳ ହବ। ଫୁଟଣ ପଡ଼ିଲା ତେଲ ପରେ, ଜିରା ପଡ଼ିଲା, ଏଟା କଟା ପିଆଜ ପଡ଼ିଲା, ଅଦା ରସୁଣ ଛେଚା ପଡ଼ିଲା, ମସଲା କଷା ହେଲା, ପାଣି ଟିକେ ଦିଆଗଲା ମସଲା ସିଝିବା ପାଇଁ, ଲୁଣ ପଡ଼ିଲା, ହଳଦୀ ପଡ଼ିଲା, ପାଣି ଦିଆଗଲା। ଝୋଳ ଟିକେ ଟିକେ ଫୁଟି ଆସିଲାଣି। ମିସାଇଲଟା ଏଟା ଫୁଟିଲା, ବହୁତ ଜୋରସେ ଆବାଜ କରୁଛି, ପୁରା ଉପରେ ଫୁଟିଲା। ମାଛ ପଡ଼ିଲା ଦେଖନ୍ତୁ, ତାପରେ ଝୋଳ ଗୁଡ଼ା ଫୁଟିଲା ପରେ ମାଛ ପଡ଼ିଲା, ତରକାରୀଟା ଗୁଳା ଗଲା।